ଆଜି ଆମେ ଶୁଣିବା ସଂକ୍ଷିପ୍ତ ଶିବପୁରାଣର ପବିତ୍ର କଥା। ଦ୍ୱିତୀୟ ଅଧ୍ୟାୟ ଆରମ୍ଭ। ଓಂ ନମଃ ଶିବାୟ। ଶିବପୁରାଣର ପରିଚୟ। ସୂତ କହୁଛନ୍ତି, ହେ ସାଧୁ ମହାତ୍ମା ଗଣ, ଆପଣମାନେ ବହୁତ ଉତ୍ତମ କଥା ପଚାରିଛନ୍ତି। ଆପଣଙ୍କର ଏ ପ୍ରଶ୍ନ ତ୍ରିଲୋକର ହିତ ସାଧନ କରିବ। ଆପଣମାନଙ୍କ ସ୍ନେହ ହେତୁ ମୁଁ ଗୁରୁଦେବ ବ୍ୟାସଙ୍କୁ ସ୍ମରଣ କରି ଏହି ବିଷୟରେ ବର୍ଣ୍ଣନା କରିବି। ଆପଣମାନେ ଆଦରରେ ଶ୍ରବଣ କରନ୍ତୁ। ସବୁଠାରୁ ଉତ୍ତମ ହେଉଛି ଶିବପୁରାଣ। ଏହା ବେଦାନ୍ତର ସାର ସର୍ବସ୍ୱ ଏବଂ ଏହା ବକ୍ତା ଓ ଶ୍ରୋତାଙ୍କୁ ସମସ୍ତ ପାପ ରାଶିରୁ ଉଦ୍ଧାର କରିଥାଏ। କେବଳ ଏତିକି ନୁହେଁ, ଏହା ପରଲୋକରେ ପରମାର୍ଥ ମଧ୍ୟ ପ୍ରଦାନ କରିଥାଏ ଏବଂ କଳିର କଳ୍ୱଷ ରାଶିକୁ ବିନାଶ କରିଥାଏ। ଏଥିରେ ଭଗବାନ ଶିବଙ୍କର ଉତ୍ତମ ଯଶ ବର୍ଣ୍ଣିତ ହୋଇଛି। ହେ ବ୍ରାହ୍ମଣ ବୃନ୍ଦ, ଏହା ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏ ଚାରୋଟି ପୁରୁଷାର୍ଥ ପ୍ରଦାନ କରିଥାଏ। ଏହି ପୁରାଣ ସଦା ନିଜ ପ୍ରଭାବ ଦୃଷ୍ଟିରୁ ବୃଦ୍ଧିପ୍ରାପ୍ତ ହୋଇଛି। ବିପ୍ରବୃନ୍ଦ, ଏହି ସର୍ବୋତ୍ତମ ଶିବପୁରାଣର ଅଧ୍ୟୟନ ମାତ୍ରକେ କଳିଯୁଗର ପାପାସକ୍ତ ଜୀବ ଶ୍ରେଷ୍ଠତମ ଗତିକୁ ପ୍ରାପ୍ତ ହେବେ। ଯେ ପର୍ଯ୍ୟନ୍ତ ଶିବପୁରାଣ ଉଦିତ ନ ହୋଇଛି, କଳିଯୁଗର ବଡ଼ ବଡ଼ ଉତ୍ପାତ ସେ ପର୍ଯ୍ୟନ୍ତ ଜଗତରେ ନିର୍ଭୟ ହୋଇ ବିଚରଣ କରୁଥିବେ। ଏହାକୁ ଦେବତୁଲ୍ୟ ଧରାଯାଇଛି। ଏହି ବେଦକଳ୍ପ ପୁରାଣକୁ ସର୍ବପ୍ରଥମେ ଭଗବାନ ଶିବ ହିଁ ପ୍ରଣୟନ କରିଥିଲେ। ବିଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା, ମାତୃ ସଂହିତା, ଏକାଦଶ ରୁଦ୍ର ସଂହିତା, କୈଳାସ ସଂହିତା, ସାତ ରୁଦ୍ର ସଂହିତା, କୋଟି ରୁଦ୍ର ସଂହିତା, ସହସ୍ର କୋଟି ରୁଦ୍ର ସଂହିତା, ବାୟବୀୟ ସଂହିତା ଓ ଧର୍ମ ସଂହିତା, ଏହି ରୂପେ 12ଟି ଭାଗରେ ଉକ୍ତ ପୁରାଣଟି ବିଭକ୍ତ। ଏହି 12ଟି ସଂହିତାକୁ ଅତ୍ୟନ୍ତ ପୁଣ୍ୟମୟୀ ଧରାଯାଇଛି। ହେ ବ୍ରାହ୍ମଣ ବୃନ୍ଦ, ଏବେ ମୁଁ ସେଗୁଡ଼ିକର ଶ୍ଲୋକ ସଂଖ୍ୟା କହୁଛି, ଆପଣମାନେ ଆଦରପୂର୍ବକ ଶୁଣନ୍ତୁ। ବିଦ୍ୟେଶ୍ୱର ସଂହିତାରେ 10,000 ଶ୍ଲୋକ ଅଛି। ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା ଓ ମାତୃ ସଂହିତା ପ୍ରତ୍ୟେକରେ 8,000 ଲେଖାଏଁ ଶ୍ଲୋକ ଅଛି। ବ୍ରାହ୍ମଣଗଣ, ଏକାଦଶ ରୁଦ୍ର ସଂହିତାରେ 13,000, କୈଳାସ ସଂହିତାରେ 6,000, ଶତରୁଦ୍ର ସଂହିତାରେ 3,000, କୋଟି ରୁଦ୍ର ସଂହିତାରେ 9,000, ସହସ୍ର କୋଟି ରୁଦ୍ର ସଂହିତାରେ 11,000, ବାୟବୀୟ ସଂହିତାରେ 4,000 ଓ ଧର୍ମ ସଂହିତାରେ 12,000 ଶ୍ଲୋକ ରହିଛି। ଏହି ରୂପେ ମୂଳ ଶିବପୁରାଣର ମୋଟ ଶ୍ଲୋକ ସଂଖ୍ୟା ହେଲା 1,00,000। ମାତ୍ର ବ୍ୟାସଦେବ ତାହାକୁ 24,000 ଶ୍ଲୋକରେ ସଂକ୍ଷିପ୍ତ କରିଦେଇଛନ୍ତି। ପୁରାଣମାନଙ୍କ କ୍ରମ ସଂଖ୍ୟା ଦୃଷ୍ଟିରୁ ଉକ୍ତ ଶିବପୁରାଣର ସ୍ଥାନ ହେଉଛି ଚତୁର୍ଥ। ଏଥିରେ 7ଟି ସଂହିତା ରହିଛି। ପୂର୍ବକାଳରେ ଭଗବାନ ଶିବ 100 କୋଟି ଶ୍ଲୋକରେ ଗୋଟିଏ ପୁରାଣ ଗ୍ରନ୍ଥ ରଚିଥିଲେ। ସୃଷ୍ଟିର ଆରମ୍ଭରେ ରଚିତ ସେହି ପୁରାଣ ସାହିତ୍ୟ ଅତ୍ୟନ୍ତ ବିସ୍ତୃତ ଥିଲା। ଦ୍ୱାପରାନ୍ତ ଯୁଗରେ ଦ୍ୱୈପାୟନ ଆଦି ମହର୍ଷିମାନେ ଯେବେ ପୁରାଣକୁ 18 ଭାଗରେ ବିଭକ୍ତ କରିଦେଲେ, ସେତେବେଳେ ସମସ୍ତ ପୁରାଣର ସଂକ୍ଷିପ୍ତ ରୂପ କେବଳ 4,00,000 ଶ୍ଲୋକରେ ସୀମିତ ହୋଇଗଲା। ସେତେବେଳେ ସେ ଶିବପୁରାଣକୁ 24,000 ଶ୍ଲୋକରେ ପ୍ରତିପାଦିତ କଲେ। ଏହା ହିଁ ଉକ୍ତ ପୁରାଣର ଶ୍ଲୋକ ସଂଖ୍ୟା। ଏହି ଦେବତୁଲ୍ୟ ପୁରାଣ 7ଟି ସଂହିତାରେ ବିଭକ୍ତ। ଏହାର ପ୍ରଥମ ସଂହିତାର ନାମ ବିଦ୍ୟେଶ୍ୱର ସଂହିତା, ଦ୍ୱିତୀୟଟି ରୁଦ୍ର ସଂହିତା, ତୃତୀୟଟି ଶତରୁଦ୍ର ସଂହିତା, ଚତୁର୍ଥଟି କୋଟି ରୁଦ୍ର ସଂହିତା, ପଞ୍ଚମଟି ଉମା ସଂହିତା, ଷଷ୍ଠର ନାମ କୈଳାସ ସଂହିତା ଓ ସପ୍ତମର ନାମ ହେଲା ବାୟବୀୟ ସଂହିତା। ଏହି ରୂପେ 7 ସଂହିତାରେ ଯୁକ୍ତ ଉକ୍ତ ଦିବ୍ୟ ପୁରାଣ ଦେବତୁଲ୍ୟ ପ୍ରମାଣିତ ତଥା ସବୁଠାରୁ ଉତ୍କୃଷ୍ଟ ଗତି ପ୍ରଦାନ କରିଥାଏ। ଉକ୍ତ ନିର୍ମଳ ଶିବପୁରାଣ ଭଗବାନ ଶିବଙ୍କ ଦ୍ୱାରା ହିଁ ପ୍ରତିପାଦିତ। ଏହାକୁ ଶୈବ ଶିରୋମଣି ଭଗବାନ ବ୍ୟାସ ସଂକ୍ଷେପରେ ସଂକଳିତ କରିଛନ୍ତି। ଏହା ସମସ୍ତ ଜୀବନ ସମୁଦାୟ ପାଇଁ ଉପକାରୀ, ତ୍ରିବିଧ ତାପ ନାଶକାରୀ, ଅତୁଳନୀୟ ଓ ସତ୍ପୁରୁଷଙ୍କ ନିମନ୍ତେ କଲ୍ୟାଣପ୍ରଦ। ଏଥିରେ ବେଦାନ୍ତ ବିଜ୍ଞାନମୟ ପ୍ରଧାନ ତଥା ନିଷ୍କପଟ ଧର୍ମର ପ୍ରତିପାଦନ ହୋଇଛି। ଏହି ପୁରାଣ ଈର୍ଷାଶୂନ୍ୟ ବିଦ୍ୱାନଙ୍କ ନିମନ୍ତେ ଜାଣିବାର ବିଷୟ। ଏଥିରେ ଶ୍ରେଷ୍ଠ ମନ୍ତ୍ର ସମୂହ ସଂକଳିତ ହୋଇଛି ତଥା ତ୍ରିବର୍ଗ ପ୍ରାପ୍ତିର ସାଧନ ବର୍ଣ୍ଣିତ ହୋଇଛି। ଶିବପୁରାଣ ସମସ୍ତ ପୁରାଣ ମଧ୍ୟରେ ଶ୍ରେଷ୍ଠ। ବେଦ ବେଦାନ୍ତର ଦିବ୍ୟ ରୂପରେ ବିକଶିତ ପରମ ବସ୍ତୁ ପରମାତ୍ମାଙ୍କ ବିଷୟ ହିଁ ଏଥିରେ ଗାନ କରାଯାଇଛି। ଯେ ଅତି ଆଦରରେ ଏହାକୁ ପଢ଼େ ଓ ଶୁଣେ, ସେ ଭଗବାନ ଶିବଙ୍କର ପ୍ରିୟ ହୋଇ ପରମ ଗତି ଲାଭ କରେ। ଅଧ୍ୟାୟ 2 ସମାପ୍ତ ହୋଇଛି। ଏପରି ଅଧିକ ଓଡ଼ିଆ ଶିବପୁରାଣ କଥା, ଶିବ ମହିମା ଓ ପୁରାଣ କଥା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।